ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦିଲ୍ଲୀରେ ରହିଲୁ 2 ବର୍ଷ 40 ଦିନ, ତାପରେ କଟକ ଆସିଲୁ, କଟକରେ ରହିଲୁ 1.5 ମାସ, ତାପରେ ଆଜି କନ୍ଧମାଳକୁ ଆସୁଛୁ। ଆମ କଲେକ୍ଟର ମନ୍ତ୍ରୀ ସିଡିଏମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ତ ସାର୍ ଚାଲିଗଲା, ଗୋଟେ ଅଛି ତାକୁ ଚାହିଁକି ଦୁଃଖ ଅଧା ଖୁସି ଅଧା ଏମିତି ଅଛୁ ଆଉ। ଏସ୍ସିବିର ଜଗାକୁ କୋଭଳିଆ ଚିକିତ୍ସା ମିଳୁଥିଲା ଫୁଲବାଣୀରେ, ସେଭଳିଆ ଚିକିତ୍ସା ମିଳିବ ବୋଲି ଆଶା କରୁଛୁ କି? କ'ଣ କ'ଣ ଚିକିତ୍ସା ଦରକାର ତାକୁ? ଆଜ୍ଞା, ଜଗା ତ କିଛି ମେଡ଼ିସିନ୍ ପତ୍ର କିଛି ଚିକିତ୍ସା ନାହିଁ, ଦିଲ୍ଲୀରୁ କିଛି ବି ଖାଉ ନାହିଁ, ମେଡ଼ିସିନ୍ ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି ଥଣ୍ଡା ଟିକେ ସେତିକି। ଏଠିକୁ ଆସିଲା ପରେ ଯେଉଁ ସୁରକ୍ଷିତ ସେ କଟକରେ ମଣୁଥିଲେ, ଏଠିକି ଆସିଲା ପରେ ସୁରକ୍ଷିତ ମଣିବେ କି ଜଗା? ସେଇଟା ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ, ଏଇଟା ଜିଲ୍ଲା ହସ୍ପିଟାଲ, କ'ଣ ଦେଖୁଛ? ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲ, ପୁଣି ତମେ ଜିଲ୍ଲା ସ୍ତରୀୟ ହସ୍ପିଟାଲକୁ ଆସିଛ। ନାଇଁ, ଜଗାର ତ କିଛି ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ଆମକୁ ଯିବା ଆସିବାକୁ ବହୁତ ଅସୁବିଧା ହେଲୁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ। ଆମ ଘର ପାଖକୁ ଆସିଲେ ଆମକୁ ଟିକେ ସୁବିଧା ହେବ ଯିବା ଆସିବା ପାଇଁ, ଏତିକି କହିକି ଆସିଛୁ। ଆଜ୍ଞା, କେତେ ଖୁସି ଅଛ ବର୍ତ୍ତମାନ ଫୁଲବାଣୀ ଫେରିକି, ନା ମନରେ କ'ଣ ଆଶଙ୍କା ରହିଛି? ନାଇଁ, ବହୁତ ଖୁସି ଅଛୁ, ଆମ ଘର ପାଖକୁ ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆଶା କରୁଛ ଜଗାକୁ ନେଇକି ଭବିଷ୍ୟତରେ, ଜଗାକୁ ନେଇକି କ'ଣ ଆଶା କରୁଛ? କ'ଣ ଆଶା କରିବ ସାର୍, ଭଲରେ କେମିତି ଗୋଟେ ପୁଅ ଚାଲିଗଲା, ଗୋଟେ ପୁଅ ଭଲରେ ରହୁ, ସମସ୍ତଙ୍କର ଆଶୀର୍ବାଦ ଜଗା ଉପରେ ଥାଉ, ଏତିକି ମୋର ଧନ୍ୟବାଦ।